ଛାଲ ବିଜେଡି ବିବାଦ ନୂଆପଡ଼ାରେ ବିଜେଡି ନେତାଙ୍କ ବାଘ ଛାଲ ଲିକ୍ ଏସ୍ଟିଏଫ୍ ପଞ୍ଚୁଆରେ ବିଜେଡି ନେତା ସୁବୀର ସିଂହ ଦେଓ ନୂଆପଡ଼ାରୁ ବାଘ ଛାଲ ଜବତ ପରେ ସାମ୍ନାକୁ ଆସିଛି ସାଂଘାତିକ ସତ ବାଘ ଛାଲ ରାକେଟ୍ର ବାଦଶାହ ଥିଲେ ବିଜେଡି ନେତା ସୁବୀର ସିଂହ ଦେଓ ଯିଏକି ବଲାଙ୍ଗୀର ଜୋନ୍ ଯୁବ ବିଜେଡିର ଉପସଭାପତି ଆଉ ଏହି ଫଟୋ ହେଉଛି ତାହାର ପ୍ରମାଣ ସୁବୀରଙ୍କ ସମ୍ପର୍କ ବିଜେଡିର ବଡ଼ ବଡ଼ ନେତା ଓ ମନ୍ତ୍ରୀଙ୍କ ସହ ପଶ୍ଚିମ ଓଡ଼ିଶାରେ ବିଜେଡିର ଏମିତି କୌଣସି ନେତା ମନ୍ତ୍ରୀ ନାହାନ୍ତି ଯାହାଙ୍କ ସହ ସୁବୀରଙ୍କର ଫଟୋ ନାହିଁ ସୁବୀରଙ୍କ ଗିରଫଦାରୀ ପରେ ଏବେ ସବୁ ମହଲରେ ଚର୍ଚ୍ଚା ଦେଖନ୍ତୁ ସୁବୀରଙ୍କ କଥା କହିଲେ କେମିତି ଏଡ଼ାଇ ଯାଉଛନ୍ତି କ୍ରାଇମବ୍ରାଞ୍ଚର ଜଣେ ବଡ଼ ଅଧିକାରୀ ସେ ସବୁ ବର୍ତ୍ତମାନ ତଦନ୍ତ ଅଧୀନ ଅଛି ସେଟା ଜଣାପଡ଼ିବ ପରେ ରାଜାଘର ପିଲା ନୁହେଁ ସେ ତ ଅଛନ୍ତି ସବୁ ଗୋଟେ ସ୍ମଗ୍ଲର ରାଜାଘର ପିଲା ଏବଂ ତା ଉପରେ ବସିକି ସେ ପାଠ ପଢିବେ ଯୋଉ ମନ୍ତ୍ର ପାଠ କରତା ନାଇଁ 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 ସେଟା ମିଛ କଥା ଛତିଶଗଡ଼ ଓ ନୂଆପଡ଼ା ସୀମାନ୍ତ ସିନାପାଲି ଅଞ୍ଚଳରେ ଦୀର୍ଘ ଦିନ ହେବ ଚାଲି ଆସୁଥିଲା ବେଆଇନ ବାଘ ଛାଲ କାରବାର ମାଓ ଉପଦ୍ରୁତ ଅଞ୍ଚଳ ହୋଇଥିବାରୁ ଫାଇଦା ନେଉଥିଲେ ଶିକାରୀ ସୂଚନା ପାଇ କ୍ରାଇମବ୍ରାଞ୍ଚ ଏସ୍ଟିଏଫ୍ର ଛଅ ଜଣିଆ ଟିମ୍ ଚଢ଼ାଉ କରିଥିଲା ଗୋଟିଏ ବାଘ ଛାଲ ସହ ଦୁଇ ଜଣଙ୍କୁ ଗିରଫ କରିଛି ପୋଲିସ ଦୁଇ ଅଭିଯୁକ୍ତ ନୂଆପଡ଼ା ଖାରିଆର ସୁବୀର ସିଂ ଦେଓ ଏବଂ ସିନାପାଲିର ସମନ ସିଂ ମାଝିକୁ ଗିରଫ କରି ସିନାପାଲି ଜେଏମ୍ଏଫ୍ସି କୋର୍ଟରେ ହାଜର କରିଥିଲା ଏସ୍ଟିଏଫ୍ କ୍ରାଇମ୍ ଭୁବନେଶ୍ୱର ଗୋଟେ ଇନଫର୍ମେସନ୍ ପାଇଥିଲା ଯେ ସିନାପାଲିରେ ଗୋଟେ ବାଘ ଛାଲର ଅଛି ଡିଲ୍ ହେବାର ଅଛି ସେ ସଂକ୍ରାନ୍ତରେ ଖବର ପାଇ ଆମର ଟିମ୍ ଯାଇଥିଲା ଏବଂ ଦୁଇ ଜଣଙ୍କୁ ଆପ୍ରିହେଣ୍ଡ କରିଛି ସେମାନେ ହେଉଛି ସୁବୀର ସିଂ ଦେଓ ଏବଂ ସମନ ସିଂ ମାଝି ଆଉ ଗୋଟେ ବାଘ ଲେପର ସ୍କିନ୍ ଜବତ ହେଇଛି ଆଉ ଆଗକୁ ତଦନ୍ତ ଅଛି ଚାଲିଛି ଜବତ ବାଘ ଛାଲର ଫୋରେନ୍ସିକ୍ ଯାଞ୍ଚ ପାଇଁ ଦେରାଦୁନ ୱାଇଲ୍ଡ ଲାଇଫ୍ ଇନଷ୍ଟିଚ୍ୟୁଟ୍କୁ ପଠାଯାଇଛି 1972 ୱାଇଲ୍ଡ ଲାଇଫ୍ ପ୍ରୋଟେକ୍ସନ୍ ଆକ୍ଟ ଅନୁଯାୟୀ ମାମଲା ରୁଜୁ ହୋଇଛି ଦୁଇ ଦିନ ତଳେ ସିନାପାଲି ସହରରେ ବାଘ ନଖ ବିକ୍ରି ଅଭିଯୋଗରେ କର୍ଣ୍ଣାଟକର ଦୁଇ ଜଣଙ୍କୁ ଗିରଫ କରି କୋର୍ଟ ଚାଲାଣ କରିଥିଲା ପୋଲିସ ସିନାପାଲି ବ୍ଲକ ଛତିଶଗଡ଼ ସୀମାନ୍ତରେ ରହିଥିବାରୁ ଫାଇଦା ନେଉଛନ୍ତି ଶିକାରୀ ଏଠାରେ ଅନାୟାସରେ ବିକ୍ରି ହେଉଛି ବାଘ ଚମଡ଼ା ଓ ନଖ କର୍ଣ୍ଣାଟକର ଦୁଇ ଜଣ ଗିରଫ ହେବା ଆନ୍ତଃ ରାଜ୍ୟ ରାକେଟ୍ର ପର୍ଦ୍ଦାଫାସ କରିଛି ଆଉ ଏବେ ବିଜେଡି ନେତାଙ୍କ ଲିଙ୍କ ମାମଲାକୁ ଆହୁରି ସଙ୍ଗୀନ କରିଛି ପ୍ରଶ୍ନ ଉଠୁଛି ରାଜନୈତିକ ଛତ୍ର ଛାୟା ତଳେ ଚାଲୁଛି କି ବାଘ ଛାଲ ରାକେଟ୍ ବିଜେଡି ନେତାଙ୍କୁ ଗିରଫ କରିବାକୁ ବନ ବିଭାଗ ସାହସ ଜୁଟାଇ ପାରୁନଥିଲା କି ଖାଲି ଗିରଫ ନୁହେଁ ସୁବୀରଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ହେବ ତ ବ୍ୟୁରୋ ରିପୋର୍ଟ ଅର୍ଗସ୍ ନ୍ୟୁଜ୍